ଖାଇଲେ କହି କହିଲା ଖାଇଲେ ଆମର ଆଉ ତ କହିନା ମତେ ଆଜି ତ କହିନା ଆଜି ଗପ କହିନା କହିଲି ଆତେ ବାଡେ ଆମେ ଆତେ କହିଲି ଆଉ ତ କହିଲି ମୋର ମନ ଅଛି ଆଉ କିଛି କହିଲା କହିଥିଲି ତମକୁ ବାଳେ ଗପି କହିଥିଲା ମୁଁ ଆମ ବାଳେ ଗପିଲେ ଆମେ କଥା ବିରିୟାନୀ କଥା ଆମ କଥା তুমি আমি গাল বলো ମୁଁ ଶୁଣିନି না বা আমি ମୋ କଥା শুনি আমি No, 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 no. No, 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 ପିଲାମାନେ ନେଇଯାଉଛି ମୋ ପାଇ ଚିଲି ଆଉଛନ୍ତି କୋଉ ପିଲାମାନେ ପିଲାମାନେ ମୋ ପାଇ ଚିଲି ଆଉଛନ୍ତି Acha. ମୋ ପାଇ ଚିଲି ଆଉଛନ୍ତି No, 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 no. ତମ ସ୍କୁଲ ଯାଇଥିଲ ଦେବା ମୋ ପାଇ ଚିଲି